ତମେ କୁଆଡ଼େ ଯାଇଥିଲ? ତମ ଫୋନ୍ ବି ଲାଗୁନି, ଘର ବି ତାଲା ପଡ଼ିଛି। ଏଟିଏମ୍ ଯାଇଥିଲି ଚେକ୍ କରିବା ପାଇଁ, ଟଙ୍କା ଆସିଛି କି ନାହିଁ ବୋଲି। ଆରେ, ଟଙ୍କା ଟ୍ରାନ୍ସଫର ହେଇଥିଲେ ତମ ମୋବାଇଲକୁ ମେସେଜ ଆସିନଥାନ୍ତା? ବ୍ୟାଙ୍କରୁ ବେଳେବେଳେ ମେସେଜ ଆସେନି ତ, ସେଥିପାଇଁ ଯାଇଥିଲି। ଆଚ୍ଛା, ଇଏମ୍ଆଇ ଦେଲା ପରେ ଆଉ ଟଙ୍କା ଦେଇନ ତ? ଦେଇନି କେମିତି? ତାପରେ ବା ସେମାନେ ମର୍ଗେଜ୍ ମାଗିଲେ। ମୁଁ ଦେଇପାରିବିନି କହିବାରୁ ସେମାନେ ଆହୁରି 10,728 ଟଙ୍କା ଡିପୋଜିଟ୍ କରିବା ପାଇଁ କହିଲେ। ତାକୁ ବି ଦେଲ ନା କଣ? ଏତେ ଟଙ୍କା ତ ଦେଲାଣି, ଏତିକି ଦେଇପାରିନଥାନ୍ତି? ପୁଣି ମ୍ୟାନେଜରଙ୍କୁ ଲାଞ୍ଚ ବି ଦେଇଛି 10,000। ସମୀର, ସେମାନେ ଆଉ ତମ ସାଙ୍ଗରେ ଫ୍ରଡ୍ କରୁନାହାନ୍ତି ତ? କାହିଁକି ନା ଏମିତି ବି ବହୁତ ଚାଲିଛି। ମୋତେ କାହିଁ ଲାଗୁନି। ଫୋନ୍ କଲେ ଉଠାଉଛନ୍ତି, କିନ୍ତୁ ତାପରେ ଯଦି ସେମାନେ ଫୋନ୍ କରି ଆଉ ଥରେ ଟଙ୍କା ମାଗନ୍ତି, ଜାଣିବି ମୁଁ ଠକାମିରେ ପଡ଼ିଗଲି। ମୋତେ କାହିଁ କିଛି ଠିକ୍ ଲାଗୁନି। ଏତେ ଗୁଡ଼ିଏ ଟଙ୍କା ଦେବା ବାଧୁଛି, ହେଲେ ତାଠାରୁ ବେଶୀ ବାଧୁଛି ଛାତ ପଡ଼ିପାରୁନି ବୋଲି ବାପା ମା ଗାଁରେ ଭଙ୍ଗା ଘର ରହିବା ପାଇଁ ବାଧ୍ୟ ହେଉଛନ୍ତି। ଏତେ ଟଙ୍କା ଦେଲା ପରେ ବି ଲୋନ୍ ଆସିଲାନି। ମୋତେ ସେ ଫାଇନାନ୍ସରୁ ଫୋନ୍ କରି କହିଲେ, ତୁମର ଲୋନ୍ ମର୍ଗେଜ୍ ପାଇଁ 10,788 ଟଙ୍କା ଦେବାକୁ ପଡ଼ିବ, ନହେଲେ ଲୋନ୍ ଯିବ ନାହିଁ। ମୁଁ ପୁଣି 10,788 ଟଙ୍କା ଡିପୋଜିଟ୍ କଲି। ଲୋନ୍ ଟଙ୍କା ନ ଆସିବାରୁ ମୁଁ ପୁଣି ଫୋନ୍ କଲି। ସେ ଫାଇନାନ୍ସ ଅଫିସରରୁ କହିଲେ, ଏତେ ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ ମ୍ୟାନେଜର ରାଜି ହେଉନାହାନ୍ତି, ଆଉ 10,000 ଟଙ୍କା ପଠାଅ। ମୋର ଯେହେତୁ ଟଙ୍କା ନିହାତି ଦରକାର ଥିଲା, ମୁଁ 10,000 ଟଙ୍କା ପୁଣି ଥରେ ଟ୍ରାନ୍ସଫର୍ କଲି। କୌଣସି କମ୍ପାନୀ ଲୋନ୍ ଆପ୍ରୁଭାଲ୍ ହେବା ପରେ ଆପଣଙ୍କୁ କୌଣସି ପ୍ରକାର ମର୍ଗେଜ୍ ମାଗନ୍ତି ନାହିଁ। ଯଦି ବି କେବେ ମାଗୁଛନ୍ତି, ଧରି ନେବେ ଆପଣ ଚିଟ୍ର ଶିକାର ହେବାକୁ ଯାଉଛନ୍ତି। ଦ୍ୱିତୀୟ ଜିନିଷ, ଯେକୌଣସି ବ୍ୟାଙ୍କ କର୍ତ୍ତୃପକ୍ଷ ଯଦି ଆପଣଙ୍କୁ କେବେ କୌଣସି ଚାର୍ଜ ଅପିଲ୍ କରୁଛନ୍ତି ବା 10,000 କି 5,000 ଦେଲେ ଆପଣଙ୍କ ଲୋନ୍ ଆପ୍ରୁଭାଲ୍ ହେଇଯିବ, ଏତେ ବଡ଼ ଆମାଉଣ୍ଟ ମୁଁ ଆପ୍ରୁଭାଲ୍ କରିପାରୁନି, ତ ସେ ଜାଗାରେ ଆପଣ ଧରି ନେବେ ଯେ କେଉଁଠି ନା କେଉଁଠି ଆପଣଙ୍କ ସହିତ ଫ୍ରଡ଼୍ ହେବାକୁ ଯାଉଛି। ମନରେ କ୍ଷୋଭ ଏବଂ ଭାରାକ୍ରାନ୍ତ ମନକୁ ନେଇ ଚିନ୍ତାରେ ଏକ ନିର୍ଦ୍ଦିଷ୍ଟ ଦିଗକୁ ଚାହିଁ ରହିଥିଲେ ସମୀର। ଘଟଣାକୁ ତର୍ଜମା କରିବା ସହିତ ବିଶ୍ଳେଷଣ ବି କରୁଥିଲେ ମନେ ମନେ। ସେମିତି ଟେନସନ୍ ଭିତରେ ସ୍ଥିର ହୋଇ ରହିପାରୁନଥିଲେ। ଘର ଭିତରୁ ଚାଲି ଆସୁଥିଲେ ବାହାରକୁ, ଆଉ କାନ୍ଥକୁ ଆଉଜି ଠିଆ ହେବା ସହିତ ପୁଣି ଚିନ୍ତାରେ ବୁଡ଼ି ଯାଉଥିଲେ ସେ। ପରିଶେଷରେ ସେଇ ଭାବନା ଭିତରେ ସତେ ଯେମିତି ସେ ଖୋଜୁଥିଲେ ତାଙ୍କର ହଜିଲା ସମୟକୁ। ସମୀର ବାବୁ, ଆମେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆଣିଛୁ। କି ଗୁଡ୍ ନ୍ୟୁଜ୍ ଆଉ ଦେବେ? ଗୁଡ୍ ନ୍ୟୁଜ୍ଟା ମୁଁ ଦେବିନି, ଆମ ସାର୍ ଦେବେ। ସାର୍ଙ୍କୁ ଫୋନ୍ଟା ଦେଉଛି। ସମୀର ବାବୁ, ଭାବି ନିଅନ୍ତୁ ଏଥର ଆପଣଙ୍କ ସବୁ ଚିନ୍ତା ଗଲା। ଲୋନ୍ ଟ୍ରାନ୍ସଫର୍ ହେଇଯାଇଛି? ହେଇନି, ହେଇଯିବ। ମୁଁ ମୋ ପର୍ସନାଲ କାପାସିଟିରେ ସେ ଲୋନ୍ ବାଦେ ଆଉ 1,30,000 ଟଙ୍କା ସାଙ୍କସନ୍ କରିଦେଇଛି। ଖାଲି ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଲୋନ୍ ଆମାଉଣ୍ଟର 10% ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ସବସିଡି ବି ମିଳିବ। ଦେଖନ୍ତୁ, ମୁଁ ଆଉ ଟଙ୍କା ଦେବା ଅବସ୍ଥାରେ ନାହିଁ। ପ୍ଲିଜ୍, ଆପଣ ମୋର ପୂର୍ବ ଲୋନ୍ଟାକୁ ଟ୍ରାନ୍ସଫର୍ କରିଦିଅନ୍ତୁ। ଏଇଟା ପରା ମୁଁ ତା ସହିତ ଆଟାଚ୍ କରିଦେଇଛି। ଆଉ ଆପଣ ଯଦି ଲୋନ୍ ଆମାଉଣ୍ଟଟା ନ ନେବେ, ତାହେଲେ ଟୋଟାଲ ଆମାଉଣ୍ଟଟା ଫରଫିଟ୍ ହେଇଯିବ ନା। ଦେଖନ୍ତୁ, ମୁଁ ପୋଲିସର କମ୍ପ୍ଲେନ୍ କରିବି। ଆରେ, ସେଥିରେ ଆପଣ ହିଁ ଘାଣ୍ଟି ହେବେ। ରହୁଛି, ଭାବିକି କହିବେ। ମୁଁ କହୁଛି ନା, ଏମାନେ ସବୁ ଫ୍ରଡ୍। ଛାତ ପଡ଼ିବ କ'ଣ, ମୋ ମୁଣ୍ଡରୁ ଛାତ ଉଡ଼ିଗଲା। ମୁଁ ଲୋନ୍ ପାଇଁ 71,000 ଟଙ୍କା ଦେଲା ପରେ ବି ମୋ ଲୋନ୍ ନ ଆସିବାରେ ମୁଁ ପୁଣି ତାଙ୍କୁ କଲ୍ କଲି। ସେମାନେ କହିଲେ, ମୋର ଲୋନ୍ ଟଙ୍କା ସହିତ 1,30,000 ଟଙ୍କା ସବସିଡ଼ି ମିଳିବ। ତେଣୁ 1,30,000ର 10% ମୋତେ ଡିପୋଜିଟ୍ କଲେ ମୋତେ ପୁରା ଟଙ୍କା ମିଳିବ ବୋଲି ସେ ମୋତେ କହିଲେ। ମୁଁ ଟଙ୍କା ଆଉ ଦେଇପାରିବିନି କହିଲି ଆଉ ରିକ୍ୱେଷ୍ଟ କଲି ମୋର ଲୋନ୍ ଟଙ୍କା ଦେବା ପାଇଁ, କିନ୍ତୁ ମୋର ଲୋନ୍ ଟଙ୍କା ଦେଉନାହାନ୍ତି। ଏବେ ମୋତେ ଆହୁରି ଟଙ୍କା ମାଗି ଚାଲିଛନ୍ତି। ଏଇ କେସ୍ରୁ ଆମେ ଜାଣିଲେ ଯେ ସାଇବର ଫ୍ରଡୁଲେଣ୍ଟସ୍ ମାନେ ଆପଣଙ୍କୁ ମନସ୍ତାତ୍ତ୍ୱିକ ଭାବରେ ଯେତେ ମାତ୍ରାରେ ୱିକର୍ କରେଇ ବା ଦୁର୍ବଳ କରେଇ ଆପଣଙ୍କଠୁ ଯେତେ ମାତ୍ରାରେ ହେଇପାରିବ ଏକ୍ସଟ୍ରାକ୍ଟ କରି ଚାଲିଛନ୍ତି ଯେତେ ପ୍ରକାର ଭାବରେ। ଏଠି ଗୋଟେ ପୁଣି ମଧ୍ୟ ଗୋଟେ କେସ୍ ହେଇଛି, କୌଣସି ଜାଗାରେ ଲୋନ୍ରେ ଆପଣଙ୍କୁ ସବସିଡ଼ି ମଧ୍ୟ ମିଳେ ନାହିଁ। ତ ସେଥିରେ ସେ ସବସିଡ଼ିର ଝାନ୍ସା ମଧ୍ୟ ଆପଣଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ଯେଉଁ ଜାଗାରେ କି ଆପଣମାନେ ତାଙ୍କ ଦ୍ୱାରା ଆପଣଙ୍କ ମାନସ୍ଥିତି ଭାବରେ ଆପଣ ନିଜେ ତାଙ୍କ ଦ୍ୱାରା ପରିଚାଳିତ ହେବେ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ବା କେମିତି ସଚେତନ ହେବେ, ଯେତେ ଆୱେର୍ ରହିବେ ସେତିକି ସଚେତନ ହେବେ। ଯଦି ଆପଣ ଏଇଭଳି କିଛି ସାଇବର ଫ୍ରଡୁଲାଣ୍ଟର ଶିକାର ହେଉଛନ୍ତି, ଡେଫିନେଟଲି ଆପଣ ଜଲ୍ଦି, ଯେତେ ଜଲ୍ଦି ହେଇପାରିବ, ପୋଲିସକୁ ଜଣାନ୍ତୁ, ସାଇବର ସେଲ୍ରେ କମ୍ପ୍ଲେନ୍ କରନ୍ତୁ। ଡେଫିନେଟଲି ପୋଲିସ ଆ ଉପରେ ଆକ୍ସନ୍ସ ନେବ।